ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଯେହେତୁ କାଲି ଆମର ସେଠି ବାବୁ ରାତି 9ଟା 10:30 ବେଳେ, 10ଟା 10:30 ବେଳେ ଗୋଟେ ପଣସ ନେଇ ଆସିଥିଲେ, ପୁରା ଗଛ ପାଚିଲା ପଣସ। ତ ରାତିରୁ ନ ଖାଇକି ଆଜି ସକାଳୁ ସକାଳୁ ତାକୁ ମୁଁ ଛାନିଆ ମାନିଆ ହାତର ତେଲ ମାରିକି ଲାଗିଗଲି ତାକୁ ଖୋଲିବାରେ। ତା ସାର୍ଟକୁ ଏଠି ଚିରି ଚୁରାକି ଫାଡ଼ିଦେଲି, ତାପରେ ତା ଭିତରୁ ଥିବା ମାଂସକୁ କାଢ଼ି ଆଣିଲି। ଦେଖନ୍ତୁ କେତେ ସୁନ୍ଦର। ଏଠି ମୋ ପୁଅ ହଲୁଛୁ ତ ସେଥିପାଇଁ ଧରି ନେଉଛୁ ଟିକେ, ଆଉ ଏଠି ଖୋଲୁଛି। ଦେଖନ୍ତୁ କେରକ ମାନେ ଏତେ ସୁନ୍ଦର ପଣସ ଗୁଡ଼ା ଗୋଲ ଗୋଲ ହେଇଛି। ମୋ ମାନେ ଏତେ ମାନେ ତା ବାସ୍ନା ଗୋଟେ ମହକୁଛି ଘର କାଲିଠୁ ଆଣିଲାଠୁ। ଆଉ ମୋ ଭଉଣୀ ଆସିକି ପଚାରୁଛି, ତମର ପଣସ ଆଣିଛ କି, ପଣସ ଆଣିଛ କି? ଏତେ ବାସ୍ନା ପଣସ ଗୋଟେ ତ ଘର ମହକି ଦେବ ଏତେ ବାସ୍ନାରେ। ଏଠି ମୋର ଖୋଲାଖୋଲି ଲାଗିବାର ବ୍ୟସ୍ତ। ଏପଟେ ମୋ ପୁଅ ମୋତେ କହୁଛି, କହୁଛି ମାମା ମୁଁ ଖାଇମି। ମୁଁ ହଉ, ମୁଁ ଟିକେ ତ ଆଣ୍ଟି ଘରୁ ଦେଇ ଆସେ, ଦେଲେ ତୁ ଖାଇବୁ। ଏଠି ଦେଖ, ଆଉ ନେଇକି ଚାଲିଲି ମୁଁ ଦେଇତେ ମୋ ମଝିଆ ଭଉଣୀ ଘରକୁ। ବେଶୀ କିଛି ରାସ୍ତା ନାହିଁ, ମାତ୍ର ଗୋଟେ ମିନିଟ୍ର ଆମ ଘରଠୁ ତା ଘର। ଯେହେତୁ ଆମେ ତିନି ଭଉଣୀ ଗୋଟେ ଘରକୁ ହିଁ ଆସିଛେ। ଏଠି ତା ଝିଅ ଦେଖ ନଙ୍ଗୁ ହେଇକି ଆଇଛି ବାହାରକୁ ମୁତିବା ପାଇଁ, ତାକୁ ଦେନି, ସେ ତାକୁ ଗନ୍ଧେଇଲା। ଆଉ ବେଙ୍ଗ ପାଟିର ଘିଅ ମହୁ, ବେଙ୍ଗ ପାଟିର ଘିଅ ଦେନେ କ'ଣ ହବ? ସେମିତିଆ ଘୁଷୁରୀ ପାଟିର ପାଚିଲା କଦଳୀ ଦେନେ କ'ଣ ହବ? ସେଇ ଅବସ୍ଥା। ତାକୁ ପଣସ ଖାଇତେ ଭଲ ଲାଗେନି, କିନ୍ତୁ ମୋର ପଣସ ଫେଭରେଟ୍, ସେଥିପାଇଁ ତାକୁ ଦେଇଦେଇକି ମୁଁ ଚାଲିନି। ଏଠି ମୋ ଭଉଣୀ ମୋତେ ପଛରେ ଡାକିକି କହିଲା, କହିଲା ଗୋଟେ ବାଲ୍ଟି ନେବୁ କହୁଥିଲୁ, ଆଉ ବାଲ୍ଟି ଗୋଟେ ନେଇଯା। ମୁଁ କହିଲି ହଉ ମାଗିଆ, ସକାଳୁ ସକାଳୁ ଜିନିଷ ମିଳିଛି ମାନେ ଆଉ ଛାଡ଼ିମି ନା, ନେଇକି ଚାଲେ। ତା ଝିଅ ଏଠି ବାଲ୍ଟିଟାକୁ ଧୋଇଲା, ଧରିକି ଚାଲିଲା। ଯିବା ରାସ୍ତାରେ ମୋ ପୁଅ ଆସିକି କହୁଛି, କହୁଛି ମାମା ତାକୁ ଦେଲୁ ବାଲ୍ଟି, ମୋତେ ଦେ। ମୁଁ ହଉ, ତୁ ଆଣ୍ଟିକି ମାଗିକି ଆଣିବୁ। ସିଏ ଦେଇକି ଲାଷ୍ଟ ଗଲା ତା ଆଣ୍ଟିକି ମାଗିବା ପାଇଁ। ଏଠି ତା ଝିଅକୁ ଦେଖ କିରକମ ମୁଣ୍ଡି ମୁଣ୍ଡାଇକି ଚାଲିଛି, ଦେଖ, ଦେଖିଛୁ ତ? ତା ମୋ ପୁଅ ନବ ବୋଲି ଛଡ଼ା ପଡ଼ା ଆପୁଡ଼ା ତାପୁଡ଼ା କୁହନ୍ତିନି। ଘର ଯଦି ଛୁଆ ପିଲା ଥିବେ ତାହେଲେ ଗୋଟେ ଜିନିଷ ସିଏ ଯାହା ବି ହଉ ସେଇନ ଛଡ଼ା ପଡ଼ା ଆମ୍ପୁଡ଼ା ତାମ୍ପୁଡ଼ା ମାରାପିଟା ସେଇ ରକମ ପରିସ୍ଥିତି। ଆମ ଘର ତ 4ଟା ଛୁଆ ଯେ ହଇରାଣ କରୁଛନ୍ତି, ଆଉ ଆପଣମାନଙ୍କୁ କ'ଣ କହିମି। ହଉ, ସକାଳୁ ସକାଳୁ କାମ ଦାମ ସରିଗଲା। ଏଠି ମୋର ଛାନିଆ ମନିଆ ପଣସ ଭୁଜା ଗେଭିବାରେ ବହୁତ ବ୍ୟସ୍ତ। ସକାଳୁ ସକାଳୁ ପଣସ ଦେଖି ଲୋଭ ସହି ହେଲାଣି, ଚାଟି ଚୁଟା ପକେଇନି ଏକାଥରେ ହାତ ହାତକୁ। ଏଠି ଖାଇ ଖୁଆ ସାରିକି ପଣସଟା ହେଇଛି ମଧ୍ୟ ବି ସେମିତି ଏତେ ସୁନ୍ଦର ଟେଷ୍ଟି। ନିହାତି ଜଣେଇବେ ପଣସ କାହାର କାହାର ପସନ୍ଦ। ଆଉ ଏ ମଞ୍ଜିଟାକୁ ମୁଁ ରଖିଲି, ପୋଡ଼ିକି କି ହଉ କି ସିଝାକୁ ହେଇ ଚଟୁଣି କରି ଖାଇବି, ଜାଣିଛ ବହୁତ ଭଲ ଲାଗେ। ରହିଲି, ଜୟ ଜଗନ୍ନାଥ।